Good afternoon to all. ଆସ, ଆଜି ଆମେ ଆମ ଦେଶ ପଦ୍ୟ ପଢ଼ିବା। କବି ନନ୍ଦକିଶୋର ସାମଲ। ଏ ଦେଶ ନଈ ନାଳ, ଏ ଦେଶ ମେଘ ମାଳ, ସବୁଜ କରି କ୍ଷେତ କିଆରି ଅଜାଡ଼ି ଦିଏ ଜଳ। ଏଇ ଦେଶ, ଆମ ଦେଶ ଭାରତର ନଈ ନାଳ, ନଈ ମାନେ ନଦୀ, ନଦୀ ନାଳ ମାନେ ଝରଣା, ନିର୍ଝର, ଏଇସବୁ ଏ ଦେଶର ମେଘମାଳ। ମେଘମାଳ, ମେଘ ଭାସିଥାଏ ମାଳ ମାଳ ହୋଇ, ମେଘମାଳ। ଏଇସବୁ ଆମକୁ ଜଳ ଦେଇଥାଏ, ସବୁଜ କରିଥାଏ। କ୍ଷେତ କିଆରି ସବୁ ସବୁଜ କରିଥାଏ। ଜଳ ପାଇବା ଯୋଗୁଁ ଏସବୁ ସବୁଜ ହୋଇଛି। ଆମକୁ ଜଳ ଅଜାଡ଼ି ଦିଏ। ଅଜାଡ଼ି ଦିଏ ମାନେ ଢାଳି ଦିଏ, ଜଳ ଢାଳି ଦିଏ। ଏଇ ଦେଶର ଖଣି ପାରି ହୁଏ ନା ଗଣି। ଏଇ ଦେଶର ବହୁତ ଗୁଡ଼ାଏ ଖଣି ଅଛି, ଯାହାକି ଆମେ ଗଣି ପାରିବାନି। ଅଗଣିତ ଖଣି ଅଛି ଆମ ଦେଶରେ। ସୁନା, ଲୁହା, କୋଇଲା, ବକ୍ସାଇଟ୍, ମାଙ୍ଗାନିଜ୍, ବିଭିନ୍ନ ପ୍ରକାର ଖଣି ଅଛି। ତାହା ଆମକୁ କ'ଣ ଦିଏ? ଆମକୁ ଦିଏ କୋଇଲା, ଲୁହା, ମାଣିକ୍ୟ ଆଉ ମଣି। ମାଣିକ୍ୟ, ମଣି ଏସବୁ ବିଭିନ୍ନ ମୂଲ୍ୟବାନ ପଦାର୍ଥ। ଏସବୁ ଅଳଙ୍କାର ରୂପେ ବ୍ୟବହୃତ ହୋଇଥାଏ। ଅଳଙ୍କାର ରୂପେ ବ୍ୟବହୃତ ହୋଇଥାଏ। ଏସବୁ ଉଜ୍ଜଳ ପଥର, ମୂଲ୍ୟବାନ ପଥର। ଏଇସବୁ ଆମକୁ ଖଣିରୁ ମିଳିଥାଏ। କୋଇଲା ମିଳିଥାଏ, ଲୁହା ମିଳିଥାଏ, ମାଣିକ ମିଳିଥାଏ, ମଣି ମିଳିଥାଏ। ଏଦେଶ ବଣ ଗିରି ମନକୁ ରଖେ ଧରି। ଏଇ ଦେଶର ବଣଗିରି, ବଣ ମାନେ କାନନ, ଅରଣ୍ୟ, ବଣ, ବନ, ଗିରି ମାନେ ପର୍ବତ। ଏ ଦେଶର ବଣ ଗିରି ଆମ ମନକୁ ଧରି ରଖେ, ଆମ ମନକୁ ଟାଣି ନିଏ। ଦୂରରେ ଥିଲେ ଅନେଇ ଦେଲେ ବଢ଼ିଆ ଦିଶେ ଭାରି। ଯେତେ ଦୂରରେ ଥାଇକି ଆମେ ଯଦି ଅନେଇ ଦେବା, ଚାହିଁଦେବା ମାନେ ବଣକୁ, ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଏ ଦେଶ ଗଛ ଲତା ଆମକୁ କହେ କଥା। ଏ ଦେଶର ଗଛ ଲତାକୁ ଦେଖ, ଆମକୁ କଥା କହିଲା ପରି ଲାଗୁଛି। ସେମାନେ ସବୁ ଆମକୁ କଥା କହୁଛନ୍ତି। ଆମକୁ ଦିଏ ଫୁଲ ଓ ଫଳ ନୁଆଇଁ ତାର ମଥା। ନୁଆଇଁ ମାନେ ନଇଁବା। ସେ କ'ଣ କରୁଛି? ତାର ମଥାଟା, ତା ମୁଣ୍ଡ, ମଥା ମାନେ କ'ଣ, ତା ମୁଣ୍ଡଟାକୁ ନୁଆଇଁକି ଫୁଲ ଫଳ ଆମକୁ ଦେଉଛି। ଆମେ ତାଠାରୁ ଫୁଲ ଫଳ ପାଉଛୁ। ଏ ଦେଶ ପାରା ଶୁଆ କଜଳପାତି କୁଆ। ଏ ଦେଶର ପାରା, ଶୁଆ, କଜଳପାତି, କୁଆ, କୁଆ ମାନେ କାଉ, ବିଭିନ୍ନ ପ୍ରକାର ପକ୍ଷୀ ଗୀତ ଗାଆନ୍ତି। ଗାଇଲେ ଗୀତ ଭାରି ଭଲ ତ ନିତି ଲାଗେ ନୂଆ। ଏହି ପକ୍ଷୀମାନଙ୍କର ଗୀତ ଯଦି ଆମେ ଶୁଣିବା, ଆମକୁ ଭାରି ଭଲ ଲାଗେ। ନିତି ମାନେ ପ୍ରତିଦିନ ଆମକୁ ନୂଆ ଲାଗେ। ନୂଆ ନୂଆ ଗୀତ ସେମାନେ ଗାଇଲା ପରି ଲାଗିଥାଏ। ଏ ଦେଶ ଗିରି ଝର ବହଇ ଝର ଝର।